ଗାଁକୁ ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କରି ଆଦର୍ଶ ପାଲଟିଛନ୍ତି ଗାଟୁଗୁଡ଼ା ଗ୍ରାମବାସୀ। ସରକାରଙ୍କର ବିଭିନ୍ନ ଦାୟିତ୍ୱ ମଧ୍ୟରୁ ପ୍ରତ୍ୟେକ ନାଗରିକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଏକ ପ୍ରମୁଖ ଦାୟିତ୍ୱ। ମୁଖ୍ୟ କରି ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ଗମନାଗମନ ଏଇଗୁଡ଼ିକ ପ୍ରମୁଖ, ଯାହା ସରକାରଙ୍କ ଦୃଷ୍ଟିଗୋଚର ଆସିଲେ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବା ଆବଶ୍ୟକ ରହିଛି। ଆଉ ଏହା ମଧ୍ୟ ସରକାରୀ କଳର ପ୍ରମୁଖ ଦାୟିତ୍ୱ। ତେବେ ଆଜି ଆମେ ଏମିତିଆ ଖବର ଗୋଟିଏ ଦେଖାଇବାକୁ ଯାଉଛୁ, ଯାହା ଆଜି ମଧ୍ୟ ବିକାଶ ବହୁ ଦୂରରେ। କେବଳ ଏହି ଅଞ୍ଚଳ ଅନୁନ୍ନତ ନୁହେଁ, ଗମନାଗମନର ସୁବିଧା ମଧ୍ୟ ଏଠାକୁ ପହଞ୍ଚି ପାରିନାହିଁ। ପରାଧୀନ ଭାରତ ସ୍ୱାଧୀନ ହେଲା, ଅନେକ ଅଞ୍ଚଳର ବିକାଶ ହେଲା। ଏହି ଅଞ୍ଚଳରେ ମାଓବାଦୀଙ୍କ ସମସ୍ୟା ଅମଲାତନ୍ତ୍ରକୁ ଭୟଭୀତ କଲା। ମାଓବାଦୀ ସମସ୍ୟା ଦୂର ହେଲା ପରେ ପ୍ରଶାସନ ଚରମ ଅବହେଳା ବିକାଶର ବହୁ ଦୂରରେ ରଖିଦେଲା ଏହି ଅଞ୍ଚଳକୁ। ଖବରଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ଗରଡମା ପଞ୍ଚାୟତର ଗାଟୁଗୁଡ଼ା ଗ୍ରାମର। ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କରିବା ସତ୍ତ୍ୱେ ଗାଁକୁ ଗୋଟିଏ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ଶେଷରେ ଘର ପିଛା 2000 ଟଙ୍କା ବାହାର କରି ନିଜେ ଶ୍ରମଦାନ କରି ରାସ୍ତା କାମ କଲେ ଗ୍ରାମବାସୀ। ଡିଜିଟାଲ ଭାରତର ସ୍ୱପ୍ନ ଦେଖୁଥିବା ସରକାର ପାଇଁ ଏହା ଏକ ଲଜ୍ଜାଜନକ ଘଟଣା ହୋଇଥିବା ବେଳେ ଭାରତର ସମସ୍ତ ନାଗରିକଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଏହି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ପରିଚିତ। ସେଇଭଳି ଗରଡମା, ଯାହାକି ମୋହନା ବ୍ଲକ ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ, ଏହାର ଗୋଟିଏ ଗ୍ରାମ ଯେଉଁଠିକି ଆମେ ପହଞ୍ଚି ପାରିଛୁ ବର୍ତ୍ତମାନ, ଗାଟିଗୁଡ଼ା। ଏଇ ଗ୍ରାମକୁ ରାସ୍ତା ନଥିବାରୁ ଗ୍ରାମବାସୀ ନିଜେ ନିଜ କିଛି ଟଙ୍କା ବାହାର କରି, ନିଜ ଶ୍ରମଦାନ କରି, ଜେସିବି ଲଗାଇ ନିଜେ କାମ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, ଏଠାକାର କିଛି ଗ୍ରାମବାସୀ କାମ କରୁଛନ୍ତି, ତାଙ୍କମାନଙ୍କୁ ଆମେ ବୁଝିବା ଯେ କ'ଣ ବ୍ୟବସ୍ଥା କରିଛନ୍ତି। ଆପଣମାନେ ଏ ନେଇ ଆପଣମାନେ ପ୍ରଶାସନକୁ କିଛି ଜଣାଇଛନ୍ତି? ଆଜ୍ଞା, ରାସ୍ତା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଆମେ ସବୁ ଜଣେଇଛୁ। କିନ୍ତୁ ସେମାନଙ୍କର ଦୃଷ୍ଟି ନ ଥିବାରୁ, ଦୃଷ୍ଟି ନ କରିବାରୁ ଆମେ ଗାଁ ବାଲା ମିଟିଂ କଲୁ ଗତକାଲି। ଆଉ ଘର ପିଛା 2000 ଟଙ୍କା ଲେଖା କାଢ଼ି ଆମେ ଚନ୍ଦ୍ରପୁର ବ୍ଲକ ଚେୟାରମ୍ୟାନର ଜେସିବି ଆଣିକି କାମ କରାଉଛୁ। ଆଉ ଯାହା ବି ଫେନ୍ସିଂ ହେଇନାହିଁ, ସବୁ ନିଜ ଫେନ୍ସିଂ କରୁଛୁ। ଆଉ ଏ ମଜୁରୀ ମଧ୍ୟ ଆମେ ପାଇବୁ ନାହିଁ, ଏଟା ସବୁ ନିଜେ ଶ୍ରମଦାନ କରୁଛୁ। ତାହେଲେ ବର୍ତ୍ତମାନ ଯାହା ଧରା ପଡୁଛି, ଆଗାମୀ ଦିନରେ ଏଇ ଯାହା କାମ ଏମାନେ କରୁଛନ୍ତି, ଏ ନେଇ କୌଣସି ପ୍ରକାର ଅର୍ଥ ଏମାନଙ୍କୁ ମିଳିବ ନାହିଁ। ଯାହା ତାଙ୍କେ ନିଜେ ହିଁ କଲେକ୍ଟ କରିକି ଏହି ସବୁ ପଇସା ଇନଭେଷ୍ଟ କରୁଛନ୍ତି, ନିଜେ ନିଜେ କାମ ବି କରୁଛନ୍ତି। ଏ ନେଇ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା କ'ଣ ହେଇଛି ଭାଇ। ଆଜ୍ଞା, ଏଠି ଯିବା ପାଇଁ ବହୁତ ଅସୁବିଧା ହଉଥିଲା, ରାସ୍ତା ବି ନଥିଲା ଏମିତି। ଆଉ ଆମେ ଗତକାଲି ରାତିରେ ମିଟିଂ କଲୁ ଗ୍ରାମବାସୀ ଯେ ନିଜେ ରାସ୍ତା ନିଜେ କରିବା। ଆଉ ସରକାର ପ୍ରଶାସନ ଆମ ପ୍ରତି ଅଣଦେଖା କରୁଛି, ସେଥିପାଇଁ ଆମେ ନିଜେ ପ୍ରତ୍ୟେକ ଘର ପିଛା 2000 ଚାନ୍ଦା କରିକି ଆମେ ନିଜେ ରାସ୍ତା ବନଉଛୁ ସାର୍। ତାହେଲେ ବର୍ତ୍ତମାନ ଦେଖିଲେ, ଏହି କାମ କରୁଥିବା ଗାଁ ଲୋକ, ଗାଟିଗୁଡ଼ା ଗ୍ରାମ ଲୋକ, ଗ୍ରାମବାସୀ ନିଶ୍ଚୟ ଏକ ପକ୍କା ରାସ୍ତା ପାଇଁ ପ୍ରଶାସନ ପାଖରେ ଦାବି କରୁଛନ୍ତି। ଏ ନେଇ ଆମେ ବର୍ତ୍ତମାନ ଏହି ନ୍ୟୁଜ୍ ପ୍ରସାରଣ ପରେ ସରକାର ନିହାତି ଭାବେ କୌଣସି ପ୍ରକାର ପଦକ୍ଷେପ ନେବେ ବୋଲି ଆମର ଆଶା। ଗରଡମା ପଞ୍ଚାୟତରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।